ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମହାଭାରତରେ କ'ଣ ହେଇଥିଲା ଗୋଟିଏ ଗୀତାର ଗୋଟିଏ ଶ୍ଲୋକ ପଢ଼ିବା। ସେ ଶ୍ଲୋକରେ ଦୁର୍ଯ୍ୟୋଧନ ଦୁଇ ପକ୍ଷର ସୈନ୍ୟ ବିଷୟରେ ଆଲୋଚନା କରୁଛନ୍ତି। ସୈନ୍ୟର କାହାର କେମିତି ବଳବାନ ସୈନ୍ୟମାନେ ଅଛନ୍ତି ତା ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ହରେ କୃଷ୍ଣ। ଆପଣ ଦେଖୁଛନ୍ତି ମନୋଜ କୁମାର ପାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିରେ ଆପଣ ସବୁଦିନ ମହାପ୍ରଭୁ ଭଗବାନଙ୍କର ସିଙ୍ଗାର ବେଶ ଦର୍ଶନ କରିପାରିବେ ଓ ଗୋଟିଏ ଗୋଟିଏ ଗୀତାର ଅଧ୍ୟାୟ ଆପଣ ଶୁଣିପାରିବେ। ତେଣୁ ଆଜି ଆମେ ଆରମ୍ଭ କରିବା ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 10। ତେଣୁ ଆମେ ଆରମ୍ଭ କରୁଛୁ ଶ୍ଲୋକ 10ରେ କ'ଣ ରହିଛି। ଅପର୍ଯ୍ୟାପ୍ତ ତଦଶ୍ରାବଣଂ ବଳ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତ୍ୟତ୍ୟଦମୟତକ୍ଷଂ ବଳ ଭୀମାଭିରକ୍ଷିତଂ। ତେଣୁ ଦୁର୍ଯ୍ୟୋଧନ ଏଠି କହୁଛନ୍ତି ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ। ଅଥଚ ଭୀମଙ୍କ ଦ୍ୱାରା ସାବଧାନତା ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ଏଠି କହୁଛନ୍ତି ଦୁର୍ଯ୍ୟୋଧନ ଯେ ଆମ ପଟରେ ପିତାମହ ଭୀଷ୍ମ ଅଛନ୍ତି, ତେଣୁ ଆମେ ସବୁବେଳେ ସୁରକ୍ଷିତ ଅଟୁ। କିନ୍ତୁ ସେପଟେ ଅଛନ୍ତି ଭୀମ, ଭୀମଙ୍କ ଦ୍ୱାରା ବି ସିଏ କିଛି ବି ନୁହେଁ, ଏ କଥା ସେ କହୁଛନ୍ତି। ତେଣୁ ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷର ସୈନ୍ୟ ବଳରେ ଏକ ତୁଳନାତ୍ମକ ଚିତ୍ର ଦେଉଛି। ସେ ଭାବୁଛି ତାର ସୈନ୍ୟବଳ ଅପରିମିତ ଅଟେ ଏବଂ ଏହା ଅତ୍ୟନ୍ତ ଅଭିଜ୍ଞ ସେନାପତି ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଛି। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ସୀମିତ ଅଟେ ଏବଂ ଏହା ଅନେକ ସେନାପତି ଭୀମଙ୍କ ଦ୍ୱାରା ସୁରକ୍ଷିତ ହୋଇଛି। ପାଣ୍ଡବ ପାଖରେ ରହିଛି ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ସାଇଡ଼ରେ ରହୁଛି ଆପଣଙ୍କର ପିତାମହ ଭୀଷ୍ମ। ତେଣୁ ସେମାନେ ଏଇଭଳି ସୁରକ୍ଷିତ ଭାବରେ ଅଛନ୍ତି ବୋଲି ଦୁର୍ଯ୍ୟୋଧନ କହୁଛନ୍ତି। ଦୁର୍ଯ୍ୟୋଧନ ସର୍ବଦା ଭୀମ ପ୍ରତି ହିଂସା ଆଚରଣ କରେ, କାରଣ ସେ ଏହା ଭଲ ରୂପେ ଜାଣିଥିଲା ଯେ ଯଦି ସେ କେବେ ମରିବ ତାହେଲେ ସେ ଏକା ହିଁ ଭୀମଙ୍କ ଦ୍ୱାରା ହିଁ ହତ ହେବ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ତାହାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭୀଷ୍ମଙ୍କ ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ବିଜୟ ହାସଲ କରିବ। ଦୁର୍ଯ୍ୟୋଧନ ଜାଣିଛି ଯେ ଯଦି ମୋତେ କିଏ ପରାସ୍ତ କରିପାରିବ ପାଣ୍ଡବ ପାଖରୁ, ତାହେଲେ ଭୀମ ହିଁ ମୋତେ ପରାସ୍ତ କରିପାରିବ। ତେଣୁ ସିଏ କ'ଣ କରୁଛି ଯେ ଏକଥା ପୁଣି କହୁଛି ଯେ ଭୀଷ୍ମ ମୋ ପାଖରେ ଅଛି, ତେଣୁ ମୁଁ ଟୋଟାଲି ପରାଜୟ ହେବି ନାହିଁ, ବିଜୟ ହାସଲ କରିବି। କାରଣ ଭୀଷ୍ମଦେବ ଜଣେ ପ୍ରସିଦ୍ଧ ସେନାପତି ଥିଲେ। ଦୁର୍ଯ୍ୟୋଧନ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ନିଶ୍ଚୟ ଯୁଦ୍ଧରେ ବିଜୟ ହାସଲ କରିବ। ତେଣୁ ଏଟା ରହିଲା ଶ୍ଲୋକ 10ରେ ଆପଣଙ୍କର ଭୀଷ୍ମ ଆଉ ଭୀମଙ୍କ ମଧ୍ୟରେ ତୁଳନାତ୍ମକ ଦୁର୍ଯ୍ୟୋଧନ କରୁଥିଲେ। ତେଣୁ ଆମେ ପର ଅଧ୍ୟାୟରେ 11 ଅଧ୍ୟାୟ ପଢ଼ିବା। ତେଣୁ ଆଜି ପାଇଁ ରହୁଛି। ଆପଣ ସମସ୍ତେ ସବୁଦିନ ମହାମନ୍ତ୍ର ଜପ କରନ୍ତୁ ଏବଂ ଗୀତାର ଗୋଟିଏ ଗୋଟିଏ ଅଧ୍ୟାୟ ଶୁଣନ୍ତୁ। ଆପଣଙ୍କର ମନ ବହୁତ ଶାନ୍ତ ଏବଂ ସରଳ ହୋଇ ରହିବ। ରହୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ।